दशम स्कंद गोपलीला चतुश्चत्वारिंश अध्याय श्री शुक उवाच। शुण हे अभिमन्यु बला अक्रूर जले स्तुति कला पुणी चरण तले सोई कही कृष्ण त्राही त्राही भकत बंधु भगवान जले होइले अंतर्ध्यानम। ए जेसने नट बर गति प्रस्ताव सादृश्य भजंती अक्रूरे देखाई शरीर तक्षणे होइले अंतर। अक्रूर थिला पादे पड़ी पुणी उठिला कर जोड़ी देखिला केही नाही जले उठी चाहिला पुणी कूले। ए वृक्षर मूले रथ थाई डाकंती प्रभु भावग्राही अक्रूर देखी तोष मन बेगे सारिला नित्यकर्म। उठी मिलिला रथ तले पड़िला कृष्ण पाद तले हसी कहंती दामोदर जले तो विलंब तोहर। मथुरा जीवा केतेबेले किस देखिलु पसी जले जहा देखिलु कह मते तेबे से जीव ही परते। अक्रूर सिरे कर दई कही श्रीमुख नाई जलरे देखिली मु जाबो नाथ न जाणु कि ता मते पचारु माया करी भकत सदर मुरारी। ए तोहर तहु आन नाही जले देखिली तोते मुई कृष्ण कहंती शुणी ताहा अक्रूर बेगे रथ बाम। अक्रूर कृष्ण आज्ञा पाई रथे बसिला बेगे जाई गोविंद पादे मन देई रथ बाहई तोष होई। आदित्य तेज अवसाने मिलिले मथुरा भुवने पथे जे थिले नर नारी रथे देखिले राम हरि। ए देखी अपूर्व मुख दुई नयन पाद न चलई ग्रामे प्रवेश भगवान देखी सानंद मने मन कहंती प्रभु गोपीनाथ अक्रूर दंडे रुहा रथ पछे अछंती गोपबाल एठारे हंतु एक मेलम। गोरस अछि सत्य भार राजार उचित भंडार सकले एक रुंड होई मिलिबु राजा आगे जाई तेबे होइबो तोर जस साड़ी पाइबु ग्राम देश। एमते कहु कहु पथे गोपाळे मिलिले तुरिते देखी सानंद भावग्राही कहंती अक्रूर को चाई रथ ओलाई दामोदर अक्रूर हस्ते देहि करम। ए कोमल गभीर वचन आश्वासी अक्रूर रमनम ए भोतात रथ घेनी जाओ कंसर छामुरे जणाओ बोल ओइले बेनी भाई ओइली तोटारे बसाई सकले होई एक मेल पछे अछई गोपवालम धन गोरस आदि करी समस्त सकटरे भरिम सकले होई एक स्थान काली जे करिवे दर्शनम। एमते कहिता छामुरे अक्रूर जाओ तोर घरे एबे कि करिव आम्भत एमत कहिता छामुरे अक्रूर जाओ तोर घरे आंबे देखिबो मधुपुर केमते दिशई सुंदर। अक्रूर कृष्ण मुख चाई कहई सिरे कर देई एकथा नुहई उचित तु कि न जाणु गोपीनाथ तुम्भ दुही को छाड़ी करी जीवन पारिबी कि धरी भकत वत्सल मुरारी मते न छाड़ कोप करी भोनाथ आस मोर घर बांधव मुहि जे तुम्भर सुफल कर मोर घर शेष ब्रह्मांड ठाकुर संगते रोहिणी कुमर जेते गोपाल अछंती तोर नंद यशोदा आदि करी संगे अछंती गोपशिरी समस्त घेनी मोर घर विजय कर दामोदर अंगिरा आदि दैवत जहा इच्छन्ति अविरत बलि जे धरी तोर पाद पाइला अशेष संपद जस रहिला तिनि लोके भक्ति कला सेहि एके गंगा तो चरणु बाहार पवित्र कला तिनि पुरम शंकर शिरे धइले सगर पुत्रे स्वर्गे गले तु देव जगन्नाथ जगत जनकर तातम शुणी कहंती चक्रधर अक्रूर कंधे देहि करम शुण अक्रूर मो वचन मने न विचार तु आनम जीवई तोहर मंदिर संगे मुघे निहलधरम आगे मु कंस गर्भध्वंसी बंधु बांधव माता तोषीम पछे मु जीवी तोर पुर ए सत्य वचन मोहरम। कृष्ण मुखरु सत्य शुणी अक्रूर गला रथ घेनिम कंसर आगे जणाइला कृष्ण को आनिली बोइला नंद यशोदा राम संगे गोरस गोपालंक आगे ए रुंड होइबे गड़ द्वारे आजक रहिबे तोटारे काली करिबेठी दर्शन शुणी सानंद कंस मनम संतोष मने भोजवीर अनेक देला उपहारम रत्नवसन अलंकार मेलाणी पाइला अक्रूरम ए कंस को करी तोष मन मिलिला अपना भुवनम कृष्ण जे थिले उपवने मिलिले गोपाळे बहने नंद यशोदा आदि जेते गोरस सकट सहिते तोटारे होई एक रुंड आवरी मथुरार दांडम जे जहा मते साजी घर विविध नाना उपहारम
କରନ୍ତି ରନ୍ଧନ ଭୋଜନ ହରସ ଗୋପାଳଙ୍କ ମନ। ଭୋଜନ ସାରିବେନି ଭାଇ ଗୋପାଳ ପୁଅଙ୍କୁ ଅନାଇ। କହନ୍ତି ହୋଇ ହସ ହସ ଆମ୍ଭେ ମଥୁରା ଯିବା ଆସ। ଏବେଳେ ହୋଇଲା ଅବସାନ ବୁଲି ହୋ ଆସିବା ବହନ। ଦେଖିବା ରାଜାର କଟକ କେମତେ ଦିଶଇ ଛଟକ। ଭିଆଇ ଯାତ୍ରା ଧନୁଘର କେମତେ କରିଛି ବିଚାର। ଅକ୍ରୂର ହସ୍ତେ ଦେଇ ରଥ ଆମ୍ଭକୁ ଅଣାଇଲା ଏଥ। ଏକି କରିବ ଆମ୍ଭ ତ ହୋଇଲୁ ତାହାର ଆୟତ। ଆସ ହେ ଯିବା ମଧୁପୁରୀ ଆଗ ହୋଇଲେ ହଳଧାରୀ। ଗୋପକୁମର କୃଷ୍ଣ ଆଗେ ମିଳିଲେ ଗଡ଼ଦ୍ୱାର ଲାଗେ। ଦେଖିଲେ ସ୍ଫଟିକ ନିର୍ମିତ ଉଚ୍ଚେ ପୁରୁଷ ପାଞ୍ଚ ହାତ। ଏବେନି କବାଟ ହେମମୟେ ଲୁହାର କିଳିଣି ଯୋଡ଼ିଏ। ତୋରଣା ବେନି ବୃକ୍ଷେ ବାନ୍ଧି ବିବିଧ ଫଳ ଦ୍ୱାରେ ଛନ୍ଦି। ତମ୍ବାର ପାଚେରୀ ଗହଳ ଖଣା ଗଭୀର ଶୁଦ୍ଧ ଜଳ। ଏ ଭିତରେ ନାନା ବୃକ୍ଷମାନ ଦେଖି ସାନନ୍ଦ କୃଷ୍ଣ ମନ। ଅଟାଳି ପାଚେରୀ ମନ୍ଦିର ସୁନା କଳସ ତା ଉପର। ଭିତରେ ସୁବର୍ଣ୍ଣର ବେଦୀ ଦେଖି ଆନନ୍ଦ ଚିତ୍ତ ଖେଦି। ବିବିଧ ଶୟନ ଭୋଜନ ବିଶ୍ରାମ ସ୍ଥାନ ନାନା ବର୍ଣ୍ଣ। ଯେ ଯାହା ମତେ ଅଳଙ୍କାର ବେଦୀ ଯେ ଦିଶନ୍ତି ସୁନ୍ଦର। ଉପରେ ଶୋହେ ରତ୍ନବାଳା ସ୍ଫଟିକ ହୀରାର ମେଖଳା। ବିଦ୍ରୁମ ସହିତେ ମୁକୁତା ଲମ୍ବନ୍ତି ମାଳ ମାଳ ଗୁନ୍ଥା। ସୁବର୍ଣ୍ଣ କାନ୍ଥ ରତ୍ନ ଚାଳ ଜଳକ ବାଟି ପରିମଳ। ପଢ଼ନ୍ତି ସର୍ବ ସୁଖ ସାରି ରାବନ୍ତି କୋକିଳ ଝିଙ୍କାରି। ଏ ଗଜ ତୁରଙ୍ଗ ଶାଳ ପାଖେ ବରାହ ମୃଗ ଝାଙ୍କେ ଝାଙ୍କେ। ବନ ବୁକୁଟ ରାଜହଂସୀ ଦେଖି ଶ୍ରୀକୃଷ୍ଣ ପରଶଂସୀ। ତହୁଁ ପଶିଲେ ପୁରେ ଯାଇ ପୋଏ ଚାହାନ୍ତି ତୋଷ ହୋଇ। ଦେଖିଲେ ରାଜମାର୍ଗେ ହେରି ଚନ୍ଦନ ଛେରା ଯେ ପହଁରି। ଏ ତଣ୍ଡୁଳ ରାଜା ଆଦି ସଙ୍ଗେ ନାରୀ ଯେ ବୁଣନ୍ତି ଆନନ୍ଦେ। ଏ ସମସ୍ତ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଦଧି ଅକ୍ଷତ ବଶ୍ଚ ଯୋଗ। ଏ ଫଳ ପଲ୍ଲବ ଦୀପାବଳି ଶଙ୍ଖ ମଙ୍ଗଳ ନାଦ ଝଳି। କଦଳୀ ଫଳ ଅଛି ବୃକ୍ଷେ ଚାହାନ୍ତି କୃଷ୍ଣ ଅତି ଉଚ୍ଚେ। ଦ୍ୱାରଙ୍କ ମଧ୍ୟେ ପାଟ ଶାଢ଼ୀ ଉପରେ ଚାନ୍ଦୁଆ ଉହାଡ଼ି। ବସୁଦେବର ବେନି ସୁତେ ଗୋପାଳ ମେଳେ ରାଜପଥେ। ଦେଖି ଆନନ୍ଦ ନର ନାରୀ ପଡ଼ିଲା ରାଜପଥେ ଉରି। ନାନା ପ୍ରସଙ୍ଗେ ହାଟ ବାଟେ କାମିନୀ ଧାମନ୍ତି ଉଚାଟେ। ଅଟାଳି ବୃକ୍ଷେ ଆରୋହନ୍ତି ପିଢ଼ାରେ ଉପରେ ଦେଖନ୍ତି। କେ ନାରୀ ଚିତ ଅନାୟତେ ବସ୍ତ୍ର ପିନ୍ଧିଲେ ବିପରୀତେ। ଅଙ୍ଗଭୂଷଣ ଭ୍ରମେ ପିନ୍ଧି ଅଞ୍ଜନ ଏକ ନେତ୍ରେ ରଞ୍ଜି। ଏକ କର୍ଣ୍ଣରେ କାପ ଭରି ଚରଣେ ନୂପୁର ଉଭାରି। ବଳୟ ଧରି ବାମ ହସ୍ତେ କବରୀ ଫିଟି ଅଛି ମାଥେ। ଏକେ ଖାଉଥିଲା ଦଧି ଭାତ ଧାଇଁଲା ନ ପଖାଳି ହସ୍ତ। ତୈଳ ଅଁଳା ଧରି କରେ ଯେ ଅବା ଥିଲେ ଜଳ ତୀରେ। ସ୍ନାହାନ ଉପେକ୍ଷୀ ବହନ ଧାଇଁଲେ କରି ଦର୍ଶନ। ଶୋଇଲା ଲୋକ ଯେ ଉଠାଇ ଆସ ଗୋ ବୋଲି ବେଗେ ଧାଇଁ। କାଖୁକେ ବାଳକ ପକାଇ ଧାମନ୍ତି କୃଷ୍ଣ ମନ ଦେଇ। ଦେଖିଣ ବସୁଦେବ ସୁତ ନିର୍ମଳ କଲେ ଚର୍ମ ନେତ୍ର। ମଥୁରା ନାରୀଙ୍କର ମନ ମୋହିଲେ ପ୍ରଭୁ ଭଗବାନ। ଲଳିତ ଗତି ଦିବ୍ୟ ବେଶ ରଙ୍ଗ ଅଧରେ ମନ୍ଦ ହାସ। ମତ ମାତଙ୍ଗ ପ୍ରାୟ ହୋଇ କଟାକ୍ଷ ନୟନେ ଅନାଇ। ମଥୁରାପୁର ନାରୀଙ୍କର ଉତ୍ସବ ହୋଇଲା ଅପାର। ଯାହାର ଜନ୍ମ କର୍ମ ପଥେ ବାରତା ଶୁଣିଥିଲେ ଯେତେ। ଦେଖିଲେ ନୟନ ପୁରାଇ ଗୋବିନ୍ଦ ସୁଧାର ସପାଇ। କୃଷ୍ଣକୁ ଭିତରେ ଦେଖିଲେ ଆନନ୍ଦେ ଲୋଚନ ବୁଝିଲେ। ହୃଦରେ ଭିଡ଼ି ଆଲିଙ୍ଗନ କରି ଛାଡ଼ିଲେ ଖେଦ ମନ। ବୃକ୍ଷ ଗୃହ ଉପରେ ଥାଇ ଗୋବିନ୍ଦ ସୁଧାର ସପାଇ। ଦିଅନ୍ତି କୁସୁମ ଅଞ୍ଜଳି ଦେଇ କରନ୍ତି ହୁଳହୁଳି। ଏ ବ୍ରାହ୍ମଣେ ଆସି ରାଜଦାଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ। ଦଧି ଅକ୍ଷତ ଗଙ୍ଗା ନୀର କୁସୁମ ଗନ୍ଧ ଉପହାର। ମଥୁରାପୁର ଲୋକେ ମିଳି ଦେଖିଲେ ରାମ ବନମାଳି। କହନ୍ତି ଗୋପାଳଙ୍କ ଭାବ ସତେକ ଜନ୍ମେ କେ ପାଇବ। ଅନେକ ଜନ୍ମ ତପ କରି ଗୋପରେ ଯେତେ ନର ନାରୀ। ଗାଈ ମହିଷ ଘେନି ସଙ୍ଗେ ଦିନ ବଞ୍ଚିଲେ କୃଷ୍ଣ ସଙ୍ଗେ। ରାମ ଗୋବିନ୍ଦ ମୁଖ ଚାହିଁ ଜନ୍ମ ମରଣ ତାଙ୍କ ନାହିଁ। ଏମତେ କହୁ କହୁ ଲୋକେ ରଜକ ମିଳିଲା ଛଟକେ। ଭାଇ ସୋଦର ବନ୍ଧୁ ବଳ ଘେନାଇ ରାଜା ମଢିଆଳ। ଆଗେ ବଜାଇ ଶଙ୍ଖ ବେନି ଚାଲଇ ମଢିଆଳ ଘେନି। ଦେଖି ପଚାରିଲେ ମୁରାରି କେ ଯାଏ ବାଦ୍ୟନାଦ କରି। ଲୋକେ କହିଲେ ଏ ରଜକ ଅଟଇ କଂସର ସେବକ। ନିତ୍ୟ ଏ ମଢିଆଳ ନେଇ କାଳନ୍ଦୀ ନଦୀରେ କାଚଇ। ଏ ନେଇ ଦେବ ଗନ୍ତା ଘରେ ଦେଖାଇ ରାଜାଙ୍କ ଛାମୁରେ। ଶୁଣି ଗୋବିନ୍ଦ ତୋଷ ହୋଇ ଡାକନ୍ତି ରହ ରହ ଭାଇ। ଆଗେ ଗୋବିନ୍ଦ ହଳଧର ପୋଏ ବେଢିଲେ ଧାତିକାର।
ରଜକ ମୁଖ ଚାହିଁ ହସି କହନ୍ତି ପ୍ରଭୁ ବ୍ରହ୍ମ ରାଶି। ଦେଖିବା ରାଜା ମଢ଼ିଆଳ ବସ୍ତ୍ରକୁ ବେଗେ ଥୁଅ ତଳ। ଆମ୍ଭେ ବସୁଦେବ ସୁତେ ଗୋପେ ରହିଲୁ ଦିନା କେତେ। ଦେଖିବା କେମନ୍ତ ଉଜ୍ଜଳ କଂସ ରାଜାର ମଢ଼ିଆଳ। ଯେବେ ନ ଦେଖାଇବୁ ଭାଇ ଆମ୍ଭକୁ ଦିଅ ବସ୍ତ୍ର ଦୁଇ। ନୀଳ ଧବଳ ଦେହ ଚାହିଁ ଆମ୍ଭ ଉଚିତେ ବସ୍ତ୍ର ଦିଅ। ଆମ୍ଭେଠି ରାଜାର ଭଣଜା ବସ୍ତ୍ର ନ ଦେଇ ଏଥୁ ନ ଯା। ଶୁଣି ନୃପତି ହେବ ତୋଷ ସଂସାରେ ଥିବ ତୋର ଯଶ। ରଜକ ଛଦ୍ର ମରେ କାଲ ନ ଶୁଣେ ରାମକୃଷ୍ଣ ବୋଲ। ପୁଣି ଚାଲଇ ପହଲାଇ ଆଗ ହୋଇଲେ ଭାବଗ୍ରାହୀ। ମିଳିଲେ ରୋହିଣୀର ବଳା ଦେଖି ରଜକ କୋପ କଲା। ଦଇବେ ରାଜାର ସେବକ ରଜକ ସହଜେ ମୂରୁଖ। କହଇ ସେ ତୁଚ୍ଛ ବଚନ ତୁମ୍ଭେ ଯେ ଅଟ ଜାତିହୀନ। ତୁମ୍ଭର କୂଳ ମୂଳ ନାହିଁ ବନେ ଚରାଉ ଥାଅ ଗାଈ। ଗଉଡ଼ ଜାତି ବନ ଲୋକ ଶୃଗାଳ ପ୍ରାୟ ତୁମ୍ଭ ମୁଖ। ବାଇଙ୍କ ପ୍ରାୟ ଗାଈ ଘେନି କରୁ ଯେ ଥାଅ ବେଣୁ ଧ୍ୱନି। ଏଡ଼େ ଭରସା ଗର୍ବ କହ ରାଜା ମଢ଼ିଆଳ ରୁହାଅ। ନିର୍ଲଜ୍ଜ ଲୋକ ହେଲେ ଭଲା ଯେସନେ ଜିଉଁ ଜିଉଁ ମଲା। ତୁମ୍ଭର ତପ ପୂର୍ବେ ନାହିଁ ଗଉଡ଼େ ଅଛ ଜାତ ହୋଇ। ଜୀବନେ ଯେବେ ଅଛି ଆସ ପଳାଇ ଯାଅ ନିଜ ଦେଶ। ତୁମ୍ଭକୁ ଆଣି ଅଛି ଧରି ହାଣିବ ଦେଇ ବିଷାବଳୀ। ରାଜାର ଲୋକ ଏହା ଶୁଣି ସବୁଙ୍କୁ ପକାଇବ ହାଣି। ତୁମ୍ଭେ ନ ମାଗ ମଢ଼ିଆଳ ତୁମ୍ଭର ପୁରିଲା ଟିକାଳ। କଂସ ଯେ ଅଛି ଟିଅଣାଇ ଆଜ ମାରିବ ବେନି ଭାଇ। ଜୀବନେ ମାରିବ ତୁମ୍ଭକୁ ବନ୍ଦୀ ଯେ କରିବ ନନ୍ଦକୁ। ହୋଇବ ତୁମ୍ଭେ ବିଷାବଳୀ ଶୁଣି ହସିଲେ ବନମାଳୀ। ଚାପୁଡ଼େ ମାରି ବାମ କର ଛେଦିଲେ ରଜକର ଶିର। ତାହାଙ୍କ ସଙ୍ଗେ ଯେତେ ଥିଲେ ବସ୍ତ୍ର ପକାଇ ପଳାଇଲେ। ରଜକ ଭୂମିରେ ପଡ଼ିଲା ଜୀବନ ଗୋବିନ୍ଦେ ପଶିଲା। ହସି କହନ୍ତି ଭଗବାନ ବସ୍ତ୍ରକୁ ଘେନ ଓ ବହନ। ରାମ ଘେନିଲେ ବସ୍ତ୍ର ପୁଡ଼ା ଥିଲା ତହିଁରେ ଯେତେ ଯୋଡ଼ା। ବାଛି ଘେନିଲେ ପୀତ ନୀଳ ସୁନ୍ଦର ରାଜା ମଢ଼ିଆଳ। ଗୋପାଳ ପୁଏ ଯେଝା ମତେ ବସ୍ତ୍ର ପିନ୍ଧିଲେ ତୋଷ ଚିତେ। ଯେତେ ମଢ଼ିଆଳ ଉବରି ପକାଇ ଗଲେ କୁଢ଼ କରି। କନ୍ଧେ ପକାଇ ମଢ଼ିଆଳ ଚାହାନ୍ତି ବସୁଦେବ ବାଳ। ଥିଲା କଂସର ବେଶକାରୀ ଆଗେ ମିଳିଲା ବେଗ କରି। ଏ କହଇ ଶିରେ କର ଦେଇ ରାଜାର ଗନ୍ତାଇ ତମୁଇଁ। ବସ୍ତ୍ର ମୁଁ ପିନ୍ଧାଇବି ରଙ୍ଗେ କାଛେଟି ନାନା ପରି ରଙ୍ଗେ। ଶୁଣି ସାନନ୍ଦ ଗୋପୀନାଥ ବସନ ଦେଲେ ତାର ହସ୍ତ। ସ୍ୱଭାବେ ବାଳକ ଶରୀର ମତ ନାଗହୁଁ ବଳିଆର। ତକ୍ଷଣେ ପିନ୍ଧାଇଲା କାଛି ରାମକୃଷ୍ଣଙ୍କ ବଳ ଆଞ୍ଚି। ବିବିଧ ନାନା ଅଳଙ୍କାର ସ୍ୱଭାବେ ଦିଶନ୍ତି ସୁନ୍ଦର। ବସ୍ତ୍ର ପିନ୍ଧିଲେ ପୀତ ନୀଳ ଉତ୍ସବ ଯେନେ ପୂର୍ବ କାଳ। ବାଳକ ଯେନେ ସଜ କରି ତେମନ୍ତ ଆନନ୍ଦ ଉଭାରି। ରାମ ଗୋବିନ୍ଦ ସେହି ମତେ ଦିଶନ୍ତି ମଥୁରାର ପତେ। ଗୋବିନ୍ଦ ଗନ୍ତାଇତେ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ। ସମ୍ପଦ ହେଉ ତ ଅନେକ ଅନେକ ପୁତ୍ର ନାତି ଦେଖ। ବଳ ତୋହର ଦେହେ ହେଉ ମୋହର ପାଦେ ଚିତ୍ତ ଥାଉ। ଅନ୍ତେ ପଶିବୁ ମୋର ଦେହେ କହି ଚଳିଲେ ଦେବରାୟ। ଚଳନ୍ତି ମଥୁରା ଯେ ପୁରୀ ଗୋପାଳେ ପୋଏ ରାମ ହରି। ସୁଦାମା ନାବେ ମାଳାକାର କୃଷ୍ଣ ମିଳିଲେ ତାର ଘର। ନାନା କୁସୁମେ ପରିମଳ ପବନ ବହଇ ଶୀତଳ। ମାଳିର ଦ୍ୱାରେ ଉଭା ହୋଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ। କୋମଳ ଗଭୀର ବଚନ ସୁଦାମା ଶୁଣି ତୋଷ ମନ। ବାହାର ହୋଇଲା ବହନ ଦେଖିଲା ରାମ ଭଗବାନ। ଆନନ୍ଦେ ଗଡ଼ ଘାଲି ଶୋଇ କହଇ ନିସ୍ତରିଲି ମୁଇଁ। ପତ୍ନୀ ଆଣିଲା ଜଳ ଝରି ପାଦ ଧୋଇଲା ଶିରେ ଧରି। ପାଦ ଉଦକ ଘେନି କରେ ସିଞ୍ଚିଲା ନେଇ ଘର ଦ୍ୱାରେ। ପତି ପତ୍ନୀ ଯେ ଜଳ ଖାଇ ମନେ ଉଲ୍ଲାସେ ଭାବ ବହି। ଆନନ୍ଦ ସାଗରେ ବୁଡ଼ିଲେ ଗୋବିନ୍ଦ ଚରଣେ ପୂଜିଲେ। ଅର୍ଘ୍ୟ ଆଚମନ ଯେତେକ ଗନ୍ଧ ଚନ୍ଦନ ଧୂପ ଦୀପ। ରୋହିଣୀ ସୁତ କୃଷ୍ଣ ସଙ୍ଗେ ପୂଜିଲା ବେନି ଭାଇ ରଙ୍ଗେ। ପୂଜାର ଅନ୍ତେ ପାଦେ ପଡ଼ି କହଇ ଶିରେ କର ଯୋଡ଼ି। ବୋଲୋଇ ଧନ୍ୟ ମୋର ଜନ୍ମ ପବିତ୍ର ହୋଇଲା ଜୀବନ। ପବିତ୍ର ହୋଇଲା ମୋ କୂଳ ଦେଖିଲି ପ୍ରଭୁ ଆଦିମୂଳ। ପିତୃଦେବତା ମୋର ଯେତେ ତୋଷ ହୋଇଲେ ଆଜ ମତେ। ଦେଖିଲି ପୁରୁଷ ପୁରାଣ ଅନାଦି ପରମ କାରଣ। ଅବନି ଭାରାର ଉଶ୍ୱାସେ ଦେହ ବହିଲେ ନର ଅଂଶେ। ଅସୁର ନାଶନେ ଏ ରୂପ ସାଧୁଙ୍କୁ ଦେଲେ ଆତ୍ମସୁଖ। ସକଳ ଜନ୍ତୁଙ୍କ ଜୀବନ ପାଳନ ହେତୁ ନିରଞ୍ଜନ। ଭୋନାଥ ଆଜ୍ଞା ମୋତେ କର କିମ୍ପା ହୋଇଲ ମୋର ଘର। ଭାବ କରନ୍ତି ପ୍ରାଣୀ ଯେତେ ତାହାଙ୍କୁ ଭଜ ଏକ ଚିତ୍ତେ। ତୋହର ଆଜ୍ଞା ଶିରେ ଘେନି ତରନ୍ତି ଭବ ଜଳୁ ପ୍ରାଣୀ। ଏମନ୍ତେ ବୋଲି ତୋଷ ମନେ ପଶିଲା ଆପଣା ଭୁବନେ।
ସୁଗନ୍ଧ କୁସୁମର ଗବା ସୁନ୍ଦର ଦିଶୁଅଛି ଶୋଭା। କୃଷ୍ଣ ନିକଟେ ଦେଲା ନେଇ ରାମ ଗୋବିନ୍ଦ ବେନି ଭାଇ। ତହୁଁ ଘେନିଲେ ବାଳ ଦୁଇ ସୁଗନ୍ଧ ସୁନ୍ଦର ଦିଶଇ। ସୁଦାମା ଦେଖଇ ଆନନ୍ଦେ ଲମ୍ବାଇ ରାମକୃଷ୍ଣ କନ୍ଦେ। ଶିରେ ବାନ୍ଧିଲେ ବେନି ଗବା ଦିଶନ୍ତି ରାମକୃଷ୍ଣ ଶୋଭା। ତ୍ରିମୁଣ୍ଡି ଗବା ମୁଣ୍ଡେ ଦେଇ କହି କୃଷ୍ଣ ତ୍ରାହି ତ୍ରାହି। ସୁଦାମା ମୁଖ ଚାହିଁ ହରି କହନ୍ତି ରାମ କର ଧରି। ବର ତୁମାଗ ତୋଷ ମନେ ଭକତି କରୁ ଯେତେ ମନେ। ମାଳି କହି ଯୋଡ଼ି କର ଶୁଣିମା ପ୍ରଭୁ ଦାମୋଦର। ସର୍ବ ସମ୍ପଦ ଅଟୁ ହରି ଦିଅତୁ ଭକତି ବିଚାରି। ମୋର ସମ୍ପଦେ କାର୍ଯ୍ୟ ନାହିଁ ଶୁଣିମା ପ୍ରଭୁ ଭାବଗ୍ରାହୀ। ତୋର ଭକତ ଦାସ ପଣେ ସେବିବି ଅଭୟ ଚରଣେ। ପ୍ରାଣୀ କି ହେଉ ମୋର ଦୟା ବନାଥ ଦିଅ ମତେ। ଶୁଣି ସାନନ୍ଦ ମହାବାହୁ କହିଲେ ଏହି ବର ହେଉ। ମାଳିର ମନ ତୋଷ କରି ଧନ ଆୟୁଷ ଯଶ ସିରି। ଦେଇ ଚଳିଲେ ଦାମୋଦର ଗୋପ କୁମର ହଳଧର। କହି ଦାସ ଜଗନ୍ନାଥ ଗୋବିନ୍ଦ ମଥୁରାର ପତ। ଏବେ ହୋଇବ ମହି ସ୍ଥିର ଅସୁର କରିବେ ସଂହାର। ଏ ଭକତ ଜନେ ଶୁଣ ଏହା ଖଣ୍ଡିବ ଘୋର ଜଡ଼ ମାୟା। ଏଣେ ହରିଙ୍କୁ ଧ୍ୟାନ କର ତୁମ୍ଭ ଚରଣେ ମୁଁ କିଙ୍କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ 82 ଦଶମ ସ୍କନ୍ଧେ ରାମକୃଷ୍ଣ ମଥୁରା ଗମନେ ରଜକ ଗନ୍ତା इत ଓ ମାଳି ମୋକ୍ଷଣେ ନାମ ଚତୁଶ୍ଚତ୍ୱାରିଂଶ ଅଧ୍ୟାୟ। ବୋଲ ଆନନ୍ଦେ ଗବାହାର ହରି ହରି ବୋଲ।